କୁଆଡ଼େ ଆଜ୍ଞା? ଆସ ଆସ ଟିକେ ଖୋଲ। ମଦ ମିଳୁଛି ଏଠି? କାହିଁକି ମଦ ତ ମିଳୁଛି। ପଚାର ମୁଇଁ କହିଦେବି। ପଚାର ଆଜ୍ଞା। ବାହାରୁ ଆଣୁଛି ବିକୁଛି ବୁଝିଲେ କି ନାଇଁ। ସବୁ ଆମର ଯେତିକି ଲୋକ ଅଛନ୍ତି ନାଇଁ କି ଆମର ଝଡ଼ିଆ ସାହିରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ଚାଉଳ ପାଉଳ ସମସ୍ତେ ଆଣିକରି ସେଟା କିଛି ମିଶା ତାଙ୍କେ ଲୁଣ ମର୍ଚ କିଛି କିଣି ଖାଇବାଟା ନାହିଁ ଖାଲି ମଦରେ ଏକା ସବୁ କିଛି ଖାନା ପିନା କରୁଛନ୍ତି। ଆଉ ଇଆଡ଼େ ଆଣିକରି ସେ ଯେ କି ସେ ଏଇଠି ପକେଟ ମିଳୁଛି କି? ହଁ ପକେଟ୍ ମିଳୁଛି ଆଜ୍ଞା। ଏଇଟା କୋଉଠୁ ଆସୁଛି ମାଲଟା? ମାଲଟା ନାଳମାରୁ ଆସୁଛି। ଏ ଜଣେ ବିକୁଛନ୍ତି ନା ଆଉ କିଏ ବିକୁଛନ୍ତି? ନାଇଁ ନାଇଁ ଏ ମୁଁ ଜାଣିନାହିଁ କୁଏ ବିକୁଆଟା ଏ ଜଣେ ଏକା ବିକୁଛି ମୁଁ ଜାଣିଛି। ମଦ ବନ୍ଦ ହେଇଥିଲା ପରା? ହଁ ମଦ ବନ୍ଦ ହେଇଛି। ହେଲେ କେମିତି ଏଇଟା ବିକୁଛନ୍ତି? ଯେ ଅନାଥରେ ସେ ପଳାଇଲା ଏମିତି ଧରିକରି ସେ ଲୁଚେଇକିରି ଆଣିକିରି ବିକୁଛି ଆମେ ପିଉଛୁ ଆଉ। ପଚାରି ନାହାନ୍ତି ସେ କିଏ କାହାକୁ ପଚାରି ନାହିଁ। ଗାଁରେ ତ ସବୁ ଟୋଟାଲ ବନ୍ଦ ହେଇଛି ଗାଁରେ କିଏ ନାହିଁ ଜଣେ ହେଲେ ଗାଁ ଲୋକକୁ ପଚାରିକି ଆଣିକି ପଚାରିକି ମଦ ବିକୁଛି ନା? ନାଇଁ ନାଇଁ ପଚାରି ନାହିଁ କାହାକୁ ପଚାରି ନାହିଁ। ମନ ଇଚ୍ଛା ତାର ଇଚ୍ଛା ଅନୁସାରେ ସେ ଆଣିକିରି ବିକୁଛି। ଏ ମଦ ପିଇ ଆଜ୍ଞା ବୁଝିଲେ କି ନାଇଁ ପ୍ରାୟ ହେବେ ଆମର 7-8 ଜଣ ଏବେ ମରିଗଲେ। ମନେକର ମୁଁ ସମସ୍ତଙ୍କର ନାଁ ମଧ୍ୟ କହିଦେବି ସେଇ ଲୋକ ମରିଛନ୍ତି। ଆଉ ଅନାଥରେ ମଧ୍ୟ ଅଛନ୍ତି ଏବେ ଶୋଇଛନ୍ତି ବହୁତ ଅଛନ୍ତି। ସେଇ ଜିନିଷଟା ଆମେ କ'ଣ କରିବା ସେଥିପାଇଁ ବୋଲିକରି କହିଲେ ସମସ୍ତଙ୍କୁ କହିଲେ ତ ମଦ ଆଣୁଛନ୍ତି ଗାଁ ଲୋକ ଅଛି। ମଦ କୋଉଠି ପିଇଲ? ଏଠି ପିଇଛୁ କାହାର ଘରେ? ସୀମାଞ୍ଚଳ। ସୀମାଞ୍ଚଳ କ'ଣ? ସାଉ। କେତେ ଲେଖା ପକେଟ ନା ଖୋଲା? ନାଇଁ ପକେଟ ଅଛି ଆମର ମୁର୍କାଲ ଡେଇଁ କରି 10 ମନ୍ତ୍ର ପୁର ସେଇଟା। କେତେ ବସ୍ତା ଅଛି ଘରେ? ନାଇଁ ପକେଟ ମୁଇଁ ଜାଣିନାହିଁ ସେଟା କହିପାରିବୁନି। ମଦ ବନ୍ଦ ହେଇଥିଲା ଗାଁରେ ଜାଣିଛ? ହଁ ଜାଣିଛୁ ବୋଲେ ତୁମେ ବିକବ ଆମେ କିସ୍ କରିବୁ କ'ଣ? ଆମେ କାମ କରୁଛୁ ଦେଖୁ ଭାଇ ଆସ ମୁଁ ଏଠି ବସ୍ତା ମଧ୍ୟ କାଢ଼ିଦେବି। ମୋର ଗୋଟା କାମ କରୁଛି ମୁଁ ଯାହା କରିବି